ବୁଝୁଛନ୍ତି ତ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏକୁ ବୁଝିପାରିଲେ? ଆଖି ଭଲ ରୂପ ଦେଖିବାକୁ ଚାହେଁ ନା କୁରୂପ ଦେଖିବାକୁ ଚାହେଁ? ଜିହ୍ୱା ସ୍ୱାଦିଷ୍ଟ ପଦାର୍ଥ ଚାହେଁ ନା କର୍କଶ ପଦାର୍ଥ ଖାଇବାକୁ ଚାହେଁ? ବୁଝିପାରୁଛନ୍ତି ତ? ଇନ୍ଦ୍ରିୟ ମାନେ ସବୁବେଳେ ଘାସ ଆଡ଼ିକି ଯାଆନ୍ତି। ଅର୍ଥ ସେ କହିଲେ, ଘୋଡ଼ା ଯେମିତି ଘାସ ଆଡ଼ିକି ଯାଏ, ଇନ୍ଦ୍ରିୟ ମାନେ ସବୁବେଳେ ଭୋଗ ଆଡ଼ିକୁ ଯାଆନ୍ତି। ବିଷୟାନ ତେଷୁ ଗୋଚରାଃ, ବିଷୟ ଗୁଡ଼ିକ ହଉଛି ଗୋଚର, ଅର୍ଥ ଭୋଗ୍ୟ ପଦାର୍ଥ। ଇନ୍ଦ୍ରିୟ ମାନେ ସିଆଡ଼ିକି ଯାଆନ୍ତି। ହେଲେ ମନ ରୂପକ ରଜ୍ଜୁ ଦ୍ୱାରା, ବୁଦ୍ଧି ରୂପକ ରଜ୍ଜୁ ବୁଦ୍ଧି ଦ୍ୱାରା ଯେ ଟାଣି ଆୟତ୍ତ କରି ରଖେ, ସେ ରଥରେ ଉପରଦ ରଖି ହୁଏ। ବୁଝିପାରିଲେ? ଏବେ ସେଇ ପରମ୍ପରା ଶରୀର ଭିତରେ ଏ ରଥ ଯାଏ। ଆମେ ଦାଣ୍ଡରେ ଯାଉଛୁ କାହିଁକି? ଏ ଶରୀର ରୂପକ ରଥ ଚାଲିଛି। ମୁଁ ଯେତେବେଳେ ପ୍ରଥମ ସ୍ନାନ କରିଥିଲି, ମୁଁ କରିଥିଲି ନା ଆଉ ଜଣେ କରେଇ ଦେଇଥିଲା ମତେ? ମୁଁ ଯେତେବେଳେ ଭୂପୃଷ୍ଠରେ ଜନ୍ମ ନେଲି, ପ୍ରଥମ ସ୍ନାନ ମୁଁ କରିନି। ମୁଁ କରିଛି? ଭୂପୃଷ୍ଠରୁ ଯୋଉଦିନ ବାହୁଡ଼ିକି ଯିବି, ନୀଳାଦ୍ରି ବିଜୟ ହବ, ମୁଁ ଯିବି ମୋ ନୀଳାଦ୍ରିକୁ, ଏଠି ଭଗବାନଙ୍କ କଥା ମୁଁ କହୁନାହିଁ, ସେଦିନ ମଧ୍ୟ ମୁଁ ମୋର ସ୍ନାନ କରିପାରିବିନି। ମତେ ଆଉ ଜଣେ କିଏ ସ୍ନାନ କରେଇବେ। ଠିକ ନା ନାଇଁ ଆଜ୍ଞା? ଶେଷ ସ୍ନାନ ଅନ୍ୟ ଦ୍ୱାରା, ପ୍ରଥମ ସ୍ନାନ ବି ଅନ୍ୟ ଦ୍ୱାରା। ବୁଝିପାରୁଛନ୍ତି ତ? କିନ୍ତୁ ତା ସତ୍ତ୍ୱେ ବି ମନୁଷ୍ୟର ଅହଙ୍କାର କମ ନୁହେଁ ଆଜ୍ଞା। ରଥର ଯାତ୍ରା କରୁଥିଲା ବେଳେ ଦିନେ ବାହୁଡ଼ିବାକୁ ପଡିବ। ତା ନାଁ ହଉଛି ବାହୁଡା। ତମେ ଯୁଆଡେ ବୁଲୁଛ ବୁଲ, ବୁଲି ବୁଲି ଦିନେ ବାହୁଡ଼ିବାକୁ ପଡିବ ମା। କଣ ବୁଝୁଛନ୍ତି ତ? ଭୋଗ ପାଇଁ ଲମ୍ବା ବୁଲିଲେ କଣ ହବ? ଫେରିବାକୁ ପଡିବ। ଏତେ ଆପଣମାନଙ୍କୁ ଭୂମିକା ତିଆରି କଲା ପରେ ବିଷୟ କହିବି। ଥରେ ଗୋଟିଏ ରାଜାଙ୍କ ପାଖରେ ଗୋଟେ ନାପିତ କ୍ଷୌର କରୁଥିଲା। ନାପିତ ତ କାମ ହେଲା କ୍ଷୌର କରିବା। ବସନ୍ତି ମନ୍ତ୍ରୀ ଫନ୍ତ୍ରୀ ସମସ୍ତେ ବସନ୍ତି। ନାପିତଟି ସବୁଦିନେ ମୁହଁକୁ ମାନେ ଅତ୍ୟନ୍ତ ବିଷାଦଗ୍ରସ୍ତ, ମାନେ ଯାହା କୁହନ୍ତି ମୁହଁ ଓଳେଇକି ବସେ। ଦିନେ ରାଜା ପଚାରିଲେ, କିରେ, ତତେ ତ ଏକରେ ଏକରେ ଜମି ଦେଇଛି, ତତେ ତ ସବୁ ବ୍ୟବସ୍ଥା କରିଛି, ମୁହଁଟାକୁ ଓଳି ସବୁବେଳେ ଏମିତି ଦୁଃଖର ବସିଛୁ କାହିଁକି? କହିଲା, ଆଜ୍ଞା, ଯାହା ଦେଇଛନ୍ତି ହଉନାହିଁ, ଆଉ କିଛି ଦରକାର, ଆଉ କିଛି ହେଲେ ହେଇଥାନ୍ତା, ଚଳୁନି। କହିଲା, ତୁ ଏଇ କଥାଟା ବେଳରୁ କହୁନୁ? ସବୁବେଳେ ଆଇଲା ବେଳକୁ ଗୋଟେ ମୁହଁଟାକୁ ଓଳେଇକି ବସିଛୁ। ତୁ ଦୁଃଖର ରହି ରହି ମୋ ଦାଢ଼ି କାଟୁଛୁ, କେତେବେଳେ ଭୁଲ କାଟି କୁଟି ଦବୁ। ତୁ ଗୋଟେ ଖୁସିରେ ରହ। କ'ଣ ବୁଝୁଛନ୍ତି ତ? ଦିନେ ସକାଳୁ କହିଲା, କାଲି 4ଟା ବେଳେ ଆସିବୁ, ମୁଁ ତୋତେ କହିବି କ'ଣ ଦବା କଥା ଦେବି। ଖରା ଦିନ ହେଇଥାଏ, 4ଟା ବେଳେ ବଡ଼ ସୁନ୍ଦର ମଳୟ ପବନ ବହୁଥାଏ। ରାଜା ଓ ବାରିକ ଦି ଜଣ ନାପିତ ବସିଛନ୍ତି। କହିଲେ, ସାମ୍ନାକୁ ଲକ୍ଷ୍ୟ କରୁଛୁ? କହିଲା, ହଁ, ଲକ୍ଷ୍ୟ କରୁଛି। କହିଲା, ଏଇ ଯୋଉ ହଜାର ହଜାର ଏକର ପଡୁନି, ସେଟା ମୋ ଜମି। କହିଲା, ହଁ ଆଜ୍ଞା, ଆପଣଙ୍କ ଜମି, ରାଜାଙ୍କ ଜମି, ମୁଁ ଜାଣିଛି। କହିଲା, ଦେଖ, ବର୍ତ୍ତମାନ ବାଜିଛି 4ଟା 30। 5ଟା 30 ଭିତରେ, ମାନେ ଘଣ୍ଟାଟେ ଭିତରେ ଯେତେ ବାଟ ଦୌଡ଼ିବୁ, ପୁଣି ଫେରିକି ମୋ ପାଖରେ ପହଞ୍ଚିବୁ, ସେତିକି ଜମି ତ। ହଁ, ବୁଝିପାରିଲେ ତ? ଦୌଡ଼ି ଦୌଡ଼ିକା ଯିବୁ, ପୁଣି ଦୌଡ଼ି ଦୌଡ଼ିକା ଫେରିବୁ, ଯୋଉଠୁ ଆରମ୍ଭ କରିଥିଲୁ ସେଇଠି ଆସିକି ଫେରିବୁ, ଯେତେ ବାଟ ଯିବୁ ସେ ଜମିଟା ତୋର। ଆଉ ବାରିକ ବୁଦ୍ଧି ଚିନ୍ତନ କଲା, କଲା, ଯେତେ ଦୌଡ଼ିବି ତ ମୋର, ଆଉ କଣ? ଦୌଡୁଛି ତ, ଆଉ କଣ? ଆଉ କଣ ଫେରିବା କଥା ମନେ? 5:30, 6, 6:30 ବାଜିଲା, ରାଜା ଘରକୁ ପଳେଇଲେ। ଅନ୍ଧାର ଯେମିତି ହେଲା, ପଛକୁ ଫେରି ଦେଖିଲା ରାଜା ନାହିଁ। ତା ପରଦିନ କ୍ଷୌର କରି ଆସିଲେ, ପଚାରିଲା, ଆଜ୍ଞା, କହିଥିଲେ। କହିଲା, ମୁଁ ତତେ କହିଥିଲି ଫେରିବା ପାଇଁ ନା ଦୌଡ଼ିବା ପାଇଁ? ଆପଣ ବର୍ତ୍ତମାନ ଦୌଡୁଛନ୍ତି ନା ଫେରୁଛନ୍ତି ଆଜ୍ଞା? ଦୌଡୁଛୁ। ଆଉ କାହିଁ କହୁଛନ୍ତି? ଆଉ